ଶୁଭ ସନ୍ଧ୍ୟା ବନ୍ଧୁଗଣ, ମୁଁ ଦିବ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଟ୍ରେଣ୍ଡିଂ ଟ୍ରିକ୍ସ ଆଣ୍ଡ ଜବ୍ ଅପଡେଟ୍ସକୁ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଉଜ୍ଜ୍ୱଳା ଯୋଜନା ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ ଦେବା ପାଇଁ ଯାଉଛି, ଯେଉଁଥିରେ କି ଆପଣମାନଙ୍କର ଯଦି ପଇସା ଆସିସାରିଛି, ତେବେ ଆପଣ କିପରି ଭାବରେ ବୁକିଂ କଲେ ଆପଣଙ୍କର ନେକ୍ସଟ ଫେଜ୍ରେ ଆଉ ଥରେ ପଇସା ଆସିପାରିବ, ତାର ମଧ୍ୟ ଇନଫର୍ମେସନ୍ ରହିଛି। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା। ତ ବନ୍ଧୁଗଣ, ଆପଣମାନେ ସମସ୍ତେ ଯେମିତି ଜାଣିଥିବେ ଯେ ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ କୋଭିଡ଼-19 ଷ୍ଟ୍ରାଟେଜିର ସହିତ ମୁକାବିଲା କରିବା ପାଇଁ ଯେତେ ବି ବିପିଏଲ୍ କିମ୍ବା ଏପିଏଲ୍ ଫ୍ୟାମିଲି ଅଛନ୍ତି, ମାନେ ବିଲୋ ପଭର୍ଟି ଲାଇନ୍ ଏବଂ ଏବୋଭ୍ ପଭର୍ଟି ଲାଇନ୍ରେ ଯେଉଁମାନେ ଉଜ୍ଜ୍ୱଳା ଗ୍ୟାସ୍ ସହିତ କନେକ୍ଟେଡ଼ ଅଛନ୍ତି, ସେମାନଙ୍କୁ ଫ୍ରି ତିନୋଟି ଗ୍ୟାସ୍ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ। ତ ଯେଉଁଥିରେ କି ଫାଷ୍ଟ ଫେଜ୍ର ପଇସା ଅଲରେଡ଼ି ଆସିସାରିଛି ଏବଂ ସେକେଣ୍ଡ ଫେଜ୍ର ପଇସା ଯେଉଁଟା ଅଛି, ତାହା ମେ 3 ତାରିଖ ଦିନ ଆସିବ ବୋଲି ଅପଡେଟ୍ ରହିଛି। ତ ଆପଣମାନଙ୍କର ବି ଯଦି ଆସିସାରିଛି, ପ୍ରାୟ 792 ଟଙ୍କା ଏଇଭଳି ଭାବରେ ଆମାଉଣ୍ଟ କିଛି ଆସୁଛି। ତ ସେଟା ଡିଫରେଣ୍ଟ ଡିଲରଙ୍କ ହିସାବରେ ଡିଫରେଣ୍ଟ ଆମାଉଣ୍ଟର ମନି ଆସୁଛି। ତ ସେଥିରେ ଆପଣ ପ୍ରଥମେ କେମିତି ସେଟା ବୁକ୍ କରିବେ? ତ ଆପଣଙ୍କର ସେଥିରେ ମୋବାଇଲ ନମ୍ବର ନିହାତି ଭାବରେ ଆପଣଙ୍କର ଆଟାଚ୍ ଥିବ, ଯେଉଁଥିରେ କି ଆପଣମାନଙ୍କର ଗ୍ୟାସ୍ ଯେଉଁ ଯେଉଁ ଡିଲରରୁ ଆପଣ ଆଣୁଛନ୍ତି, ସେଥିରେ ଆପଣଙ୍କର ମୋବାଇଲ ନମ୍ବର ନିହାତି ଭାବରେ ଆପଣଙ୍କର ଅପଡେଟ୍ ଥିବା ଦରକାର। ଯଦି ଅପଡେଟ୍ ନାହିଁ, ତ ଆପଣ ସମ୍ପୃକ୍ତ ଡିଲରଙ୍କ ପାଖକୁ ଯାଇକି ନିଜର ମୋବାଇଲ ନମ୍ବରଟିକୁ ଅପଡେଟ୍ କରେଇ ନିଅନ୍ତୁ। ଏବଂ ଯଦି ଆପଣଙ୍କର ବ୍ୟାଙ୍କ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ଚଳିବ। ବ୍ୟାଙ୍କ ଖାତାକୁ ଯଦି ପଇସା ଆସିଛି, ତେବେ ବ୍ୟାଙ୍କ ଖାତାରୁ ପଇସା ଉଠାଇବା ବାଧ୍ୟତାମୂଳକ ନୁହଁ। ଆପଣ ନିଜ ଅଲଗା ନିଜ ପଇସା ବିନିଯୋଗ କରିକି ମଧ୍ୟ ଗ୍ୟାସ୍ କିଣିବେ, କିନ୍ତୁ ଆପଣଙ୍କୁ ବୁକିଂ ଆପଣଙ୍କ ଫୋନ୍ ମାଧ୍ୟମରେ ହିଁ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଗୋଟେ ନମ୍ବର ଥିବ, ସେଇ ଆପଣ ଦେଖିପାରୁଥିବେ, cash assistance Rs 1600 is provided to the beneficiary for each new connection. ଆପଣ ଯଦି ଉଜ୍ଜ୍ୱଳାରେ ଗ୍ୟାସ୍ ପ୍ରଥମ ଥର ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି, ତେବେ ଆପଣଙ୍କୁ 1600 ଟଙ୍କା ମିଳିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ତ ଆପଣଙ୍କର ଦେଖିବେ, ଆପଣଙ୍କର ଯେଉଁ ଗ୍ୟାସ୍ ବହି ଅଛି, ସେଇ ଗ୍ୟାସ୍ ବହିରେ ଗୋଟିଏ ନମ୍ବର ଥିବ, ଯେଉଁଥିରେ କି ଦେଖାଇଥିବ "online for online booking call"। ତ ଆପଣ ସେଇ ନମ୍ବରରେ କଲ୍ କରିବେ। ନମ୍ବରରେ କଲ୍ କରିସାରିଲା ପରେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିଯିବ ଏବଂ ତା ସହିତ ଗୋଟେ କୋଡ଼୍ ଆସିଯିବ। ତ ସେଇ କୋଡ଼୍ରେ ଆପଣ ମାନେ ଯେତେବେଳେ କିଣିବେ, ଗ୍ୟାସ୍ଟି କିଣିବେ, ସେତେବେଳେ ଆପଣମାନଙ୍କୁ ପଳେଇ ଆସିବ ଯେ ଆପଣଙ୍କର ସିଲିଣ୍ଡରଟି ବୁକ୍ ହୋଇସାରିଛି। ଏବଂ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଦେଖାଇବା ପାଇଁ ଚାହୁଁଛି। ଏଇଭଳି ଭାବରେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିବ। ତ ବନ୍ଧୁଗଣ, ଆପଣ ଏଠି ଦେଖିପାରୁଥିବେ ମେସେଜଟି, ସମ୍ପୃକ୍ତ ହିତାଧିକାରୀ ଗତକାଲି ସିଲିଣ୍ଡରଟି ପାଇଛନ୍ତି। ତ ପ୍ରଥମେ ଆପଣଙ୍କର ଗୋଟେ ବୁକିଂ ନମ୍ବର ସେଠି ଜେନେରେଟ୍ ହେଇଯିବ, ଯେଉଁଟାକି ଏଠି ଦେଖିପାରୁଥିବେ, "Reference your booking number 6045"। ତ ଆପଣଙ୍କର ଗୋଟେ ବୁକିଂ ନମ୍ବର କ୍ରିଏଟ୍ ହେଇସାରିଲା ପରେ ସେଇ ବୁକିଂ ନମ୍ବର ଥ୍ରୋରେ ଆପଣ ଏଲ୍ପିଜି ସିଲିଣ୍ଡରଟିକୁ ବୁକ୍ କରିବା ପାଇଁ ପଡ଼ିବ। ତ ସେମାନେ ଦେଖିପାରୁଥିବେ, "LPG cylinder was delivered on 19/4/2020. For any queries, contact your distributor." ତ ଆପଣ ଯେତେବେଳେ ସିଲିଣ୍ଡରଟି ଆପଣ ଯେତେବେଳେ ନେଇଯିବେ, ଦେନ୍ ଆପଣଙ୍କ ପାଖକୁ ମେସେଜ୍ ଆସିବ ଯେ ଆପଣଙ୍କର ବୁକିଂ ନମ୍ବର ଏତିକିରେ ଆପଣଙ୍କର ସିଲିଣ୍ଡରଟି ଡେଲିଭର୍ଡ ହୋଇଯାଇଛି ଏବଂ ତା ସହିତ ତାରିଖ ମଧ୍ୟ, କେଉଁ ତାରିଖରେ ଡେଲିଭର ହୋଇଛି, ତାହା ମଧ୍ୟ ସମ୍ପୃକ୍ତ ଡିଲର ଡିଷ୍ଟ୍ରିବ୍ୟୁଟର କଥାରୁ ପଳେଇ ଆସିବ। ତ ଏଇଭଳି ଭାବରେ ଆପଣଙ୍କ ପାଖକୁ ମେସେଜ୍ ଆସିଲା ପରେ ଆପଣ କନଫର୍ମ ଜାଣିନେବେ ଯେ ଆପଣଙ୍କର ନେକ୍ସଟ ଫେଜ୍ରେ ଆପଣଙ୍କର ପୁଣି ଥରେ ପଇସା ଆସିବ। ତ ଏହା ଥିଲା ଭିଡ଼ିଓର କମ୍ପ୍ଲିଟ୍ ଡିଟେଲ୍ସ। ବନ୍ଧୁଗଣ, ଯଦି କିଛି ଡାଉଟ୍ ଅଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଧନ୍ୟବାଦ।